ମୁଁ ଆସିଥିଲି ବାଳ କାଟିବା ପାଇଁ। ବାଳ ବହୁତ ବଢ଼ି ଯାଇଥିଲା, ତା ସହିତ ଚୁଟି ଏତେ ଝଡ଼ୁଥିଲା, ମଥା ଟିଣ, ମୁଣ୍ଡ ଖରାପ ପୁରା। ସେଇଥିପାଇଁ ଭାବିଲି ବାଳଟା ଆଜି ଯାଇ କାଟି ଆସିବି। ବସିଥିଲି ବାରିକଙ୍କର ଯେଉଁ ସୋରୁମ୍ ଅଛି ସେଇ ସୋରୁମ୍ରେ। ଭାଇ ଯାଇଥିଲେ ପାଣି ଆଣିବା ପାଇଁ, ତେଣୁ ମୁଁ ବସିକି କାନ୍ଦୁଥିଲି ଯେ ମୋର ବାଳ ଚାଲିଯିବ। ଭାବୁଥିଲି ଆଜି ନଣ୍ଡା ହେଇଯିବି, କିନ୍ତୁ ଆଗକୁ ଦେଖନ୍ତୁ ଭାଇ କ'ଣ କହିଲେ ଯେ ନଣ୍ଡା ହେବା ଦରକାର ନାହିଁ, ପୁରା ଷ୍ଟାଇଲିଶ୍ ବନେଇଦେବି। ମୁଁ ବସିଗଲି ଚେୟାରରେ, ଭାଇ ଆସି ପଛରେ ଛିଡ଼ା ହେଇଗଲେ। ଭାଇ ପୁରା କୋର୍ସ କରିକି ଆସିଛନ୍ତି ବାହାରୁ। ଦେଖନ୍ତୁ ଆମର କ'ଣ ପୁରା ଚୁଟି ଦେଖୁଛି ମୁଁ ଲାଷ୍ଟ ଯାଏ ଚାଲିଯିବ ମୋର ବାଳ। ଭାଇ କହୁଛନ୍ତି ପୁରା ଖତରନାକ ଡିଜାଇନ୍ ବନେଇଦେବି, ପୁରା ଏମିତି ଦେଖିକି ସବୁ ଚାଙ୍ଗା ହେଇଯିବେ। ମୁଁ କହିଲି ହଉ ଭାଇ ବନାଅ ଆଉ। ତାପରେ ଭାଇ ବାଳ କାଟି ସାରିଲା ପରେ ମୁଁ ଘରକୁ ଆସିଲି, ଦେଖିଲି ଭଲ ଲାଗୁଛି ବାଳଟେ, ଯେହେତୁ ମଥାରେ ବାଳ ନାହିଁ, କଟ୍ ଦେଇଛନ୍ତି, ଭଲ ହେଇଛି ଆଉ।